ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ସ୍ତ୍ରୀର ନେତ୍ରର ଲକ୍ଷଣ। ଯେଉଁ ନାରୀ ମୃଗନୟନୀ, ଅର୍ଥାତ୍ ଲମ୍ବା ଆଖି, ସେହି ନାରୀ ସୁଲକ୍ଷଣୀ ଅଟନ୍ତି। ଯେଉଁ ନାରୀର ଡାହାଣ ଆଖି କଣା, ସେହି ନାରୀ ବନ୍ଧ୍ୟା ହୁଅନ୍ତି। ଯେଉଁ ନାରୀମାନଙ୍କର ଆଖି ଟେରା, ସେମାନେ ସର୍ବଦା ପାପକର୍ମରେ ଲିପ୍ତ ରହିଥାନ୍ତି। ଯେଉଁ ନାରୀର ବାମ ନେତ୍ର କଣା, ସେହି ନାରୀ ଅସତୀ ହୁଅନ୍ତି। ଯେଉଁ ନାରୀର ଆଖି ବିଲେଇ ଆଖି ପରି, ସେମାନେ ବହୁତ କାମୁକା ହୋଇଥାନ୍ତି। ଯେଉଁ ନାରୀର ଚକ୍ଷୁ ଗଜ ହାତୀ ଭଳି, ସେ ନାରୀ ସୁଲକ୍ଷଣୀ ଅଟନ୍ତି। ଯେଉଁ ନାରୀମାନେ ମୀନନୟନା, ସେମାନେ ପତିପରାୟଣା ହୋଇଥାନ୍ତି। ଯେଉଁ ନାରୀର ନେତ୍ରଦ୍ୱୟ ଟେରା, ପିଙ୍ଗଳ ବର୍ଣ୍ଣ ବା ଶ୍ୟାମ ବର୍ଣ୍ଣ, ସେ ଅତି ଚଞ୍ଚଳ ନାରୀ ଅସତୀ ହୋଇଥାନ୍ତି। ଯେଉଁ ନାରୀର ଆଖି ବିସ୍ତୃତ, ଟଣା ଟଣା, ସେମାନେ ଅତ୍ୟନ୍ତ କାମୁକା ହୋଇଥାନ୍ତି। ଯେଉଁ ନାରୀର ବାମ ଆଖି ସାମାନ୍ୟ ଟେରା, ସେ ନାରୀ ସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ନାରୀର ଆଖି ପଦ୍ମ ପରି ଗୋଲ, ସେମାନେ ଅତ୍ୟନ୍ତ ସୁଖୀ ଭୋଗିନୀ ହୋଇଥାନ୍ତି। ଯେଉଁ ନାରୀର ଆଖି ପାରା ଆଖି ଭଳି, ସେମାନେ ଆଜୀବନ ଦୁଃଖ କଷ୍ଟ ଭୋଗ କରିଥାନ୍ତି। ଯେଉଁ ନାରୀର ଆଖି ରକ୍ତବର୍ଣ୍ଣ, ସେମାନେ ସ୍ୱାମୀହନ୍ତା ହୋଇଥାନ୍ତି। ଯେଉଁ ନାରୀର ଆଖି ଚିଲା ଆଖିଆ, ସେମାନେ ବହୁତ କାମପ୍ରବୀଣା ହୋଇଥାନ୍ତି। ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।